ହାଇ ଫ୍ରେଣ୍ଡସ୍, ତ ଏବେ ଘରେ ବସି ବନାନ୍ତୁ ନିଜର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ID, ମାନେ ନିଜର ସବୁ ପ୍ରକାର ସାର୍ଟିଫିକେଟ୍, 10th, +2, +3 ୟା ଫେର୍ ସିଟି ସାର୍ଟିଫିକେଟ୍ ହଉ, ତାର ରେଜିଷ୍ଟ୍ରେସନ୍ ଆପଣ ଘରେ ବସି କରିପାରିବେ ଆଉ ରେଜିଷ୍ଟ୍ରେସନ୍ ID ମଧ୍ୟ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ନିହାତି ଆବଶ୍ୟକ। ଆଗରୁ କ'ଣ ଥିଲା? ରେଜିଷ୍ଟ୍ରେସନ୍ ପାଇଁ ଲୋକ ଯାଉଥିଲେ ରେଜିଷ୍ଟ୍ରେସନ୍ ଅଫିସ୍। ରେଜିଷ୍ଟ୍ରେସନ୍ ଅଫିସରେ ନିଜର ଅରିଜିନାଲ୍ ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା ସେଇଟା ଟାଇମ୍ ଲାଗୁଥିଲା। ଆଉ ଇଏ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିବା ପାଇଁ କେହି ଯାଉଥିଲେ ଭୁବନେଶ୍ୱର ଯାଉଥିଲେ ଓ କେହି ନିଜ ଡିଷ୍ଟ୍ରିକ୍ଟର କରି ଦେଉଥିଲେ। ତ ଯେମିତି ମୁଁ ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର ବିଷୟରେ କହିବି, ମୁଁ ମୋର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଇଥିଲି ବାଲେଶ୍ୱର ଜଷ୍ଟ 4 ମାସ ଆଗରୁ। ତାର ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। ତ ଇଏ ମୋର ଥିଲା ରେଜିଷ୍ଟ୍ରେସନ୍ ID, ଯେଉଁଟାକି ମୁଁ 4 ମାସ ଆଗରୁ କରିଥିଲି। ଆପଣ ଦେଖିନିଅନ୍ତୁ, ଏଇଠି ଆପଣ ଭ୍ୟାଲିଡ଼ିଟି ଦେଖିନିଅନ୍ତୁ। 7 ଜୁନରେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ଏଇଟା ମୋର ରେଜିଷ୍ଟ୍ରେସନ୍ ID ଥିଲା। ତ ଏବେ ମୋର ନୂଆ ସାର୍ଟିଫିକେଟ୍ ଆଡ଼୍ କରିବା ପାଇଁ ମୁଁ ଯାଇଥିଲି ଏକ୍ସଚେଞ୍ଜ ଅଫିସ୍। ଯଦି ଆପଣ ନୂଆ ସାର୍ଟିଫିକେଟ୍ ଆଡ଼୍ କରିବା ପାଇଁ ଯାଉଛନ୍ତି, ଚାହୁଁଛନ୍ତି, ତେବେ ଆପଣଙ୍କୁ ଏକ୍ସଚେଞ୍ଜ ଅଫିସ୍ ଯିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ତେବେ ଆପଣ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ। ତ କେମିତି କରିବେ? ତ ଦେଖନ୍ତୁ, ତା କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? EMP mission Odisha ଏଇଟା ଦେବାକୁ ପଡ଼ିବ। ତାପରେ ଏଇ ସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭିଜିଟ୍ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖେଇବ। ଆପଣଙ୍କୁ ଏଠି ଓଡ଼ିଶା କ୍ୟାରିୟର ସର୍ଭିସ୍ ଡିଜିଟାଲ ଏମ୍ପ୍ଲୟମେଣ୍ଟ ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଥିବ ଜବ୍ ସିକ୍ୟର ରେଜିଷ୍ଟ୍ରେସନ୍, ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆକ୍ସେପ୍ଟ କରିସାରିଲା ପରେ ଆପଣଙ୍କୁ ଆଗକୁ ପ୍ରୋସିଡ଼ କରିବାକୁ ପଡ଼ିବ। ତ କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ, ତାହା ଜାଣିବା ପାଇଁ ଆପଣ ବାସ୍ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ how to register STER certificate online, certificate online in Odia for employment exchange office online, ଏମିତି କିଛି ମାରିଦେଲା ପରେ ଆପଣଙ୍କ ବହୁତ କିଛି ଭିଡ଼ିଓ ରେକମେଣ୍ଡ କରିବ, ଯେଉଁଟାର ସହାୟତା ନେଇକି ଆପଣ ଆପଣଙ୍କ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ମୁଁ ବେଶୀ କିଛି କହୁନି, ଯେଉଁଟା ମେନ୍ ପଏଣ୍ଟ ସେଇଟା ବତାଉଛି, କାହିଁକିନା ଏବେ ରେଜିଷ୍ଟ୍ରେସନ୍ କରିବା ପାଇଁ ଅଫିସ୍ ଯିବାକୁ ପଡ଼ିବନି, କାହିଁକିନା ଅଫିସିଆଲି ସେମାନେ କହିଦେଇଛନ୍ତି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ବହୁତ ଭିଡ଼ ହେଇଥିବାରୁ ସେମାନେ ଏବେ ଅନଲାଇନ୍ ଆକ୍ସେପ୍ଟ କରୁଛନ୍ତି, ଯାହାର ପ୍ରୁଫ୍ ମୁଁ ଜଷ୍ଟ ଏବେ ଦେଖାଉଛି, ଯେଉଁଟାକି ମୁଁ ନ୍ୟୁଲି ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାର ଯେଉଁ ରେଜିଷ୍ଟ୍ରେସନ୍ ID ଆସିଥିଲା, ତାହାକୁ ମୁଁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, how to register certificate online in employment exchange office, ତା ସର୍ଚ୍ଚ କଲେ ଆପଣଙ୍କୁ ବହୁତ ଭିଡ଼ିଓ ଆସିଯିବ, ଯେଉଁ ଭିଡ଼ିଓକୁ ଦେଖିକି ଆପଣ କ'ଣ କରିପାରିବେ? ଆପଣଙ୍କ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିପାରିବେ। କରିସାରିଲା ପରେ ଆପଣଙ୍କ ଲାଷ୍ଟ ଏଇ ଅପସନ୍ ଆସିବ। ଲାଷ୍ଟ ଏଇ ଯେଉଁ ଅପସନ୍ ଆସିବ, ଏଥିରେ କ'ଣ ଆସିବ? ରେଜିଷ୍ଟ୍ରେସନ୍ ଆଇଡେଣ୍ଟି କାର୍ଡ଼। ଏଇ ଆଇଡେଣ୍ଟି କାର୍ଡ଼ରେ ଆପଣଙ୍କର ଏଇ ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଯେଉଁଟାକି ମୁଁ ହାଇଡ଼ କରିଦେଇଛି, ନେମ୍ ଏସବୁ ଆସିବ। ଆଉ ମେନ୍ ସେମାନେ ଏଇଟା ଦେଖନ୍ତି ଯେ ରେଜିଷ୍ଟ୍ରେସନ୍ କଲାବେଳେ ଆପଣ NCO number ଦେଇଛନ୍ତି କି ନାହିଁ। ବୁଝିପାରିଲେ? NCO number. ତ ଯେଉଁ ଭିଡ଼ିଓକୁ ବି ଦେଖିକି ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ୟା ଫେର୍ ଲ୍ୟାପଟପ୍ରେ, ତ ଆପଣ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଠିକ୍ ସେ ଅପଲୋଡ଼ କରିବା ଦରକାର କରିବେ। ଆଉ ତା ସହିତ ଆପଣ ଏଇ NCO ନମ୍ବରଟାକୁ ପରଫେକ୍ଟଲି ଦେବା ପାଇଁ ଚେଷ୍ଟା କରିବେ। ଏଇ NCO number, ବୁଝିପାରିଲେ ତ? NCO number ଯଦି ଆପଣ ଠିକ୍ ଦେଇଛନ୍ତି ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ଅପଲୋଡ଼ କରିଛନ୍ତି, ତ ଆପଣଙ୍କୁ ଆଉ ଏକ୍ସଚେଞ୍ଜ ଅଫିସ୍ ଯିବାକୁ ପଡ଼ିବନି। ଫାଇନାଲ୍ ଆପଣ ସବମିଟ୍ କଲା ପରେ ଇଣ୍ଟରଫେସ୍ରେ ଆସିଯିବ ଆଇଡେଣ୍ଟି କାର୍ଡ଼ X10, X1 ଏବଂ ରେଜିଷ୍ଟ୍ରେସନ୍, ତିନି ପ୍ରକାର ଏମିତି ହୋମ୍ ପେଜ୍ରେ ରହିବ। ଯେଉଁଟାକି ଆଇଡେଣ୍ଟି କାର୍ଡ଼ ଯେଉଁଟା ଥିବ, ସେଇଟା ଆପଣଙ୍କର ଆସିବ କ'ଣ? Registration ID. ତ ଗାଇଜ୍, ମୁଁ ମୋର ରେଜିଷ୍ଟ୍ରେସନ୍ ID ପାଇଗଲି ଅନଲାଇନ୍ ମାଧ୍ୟମରେ କରି। ମୋତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯିବାକୁ ପଡ଼ିଲାନି, କାହିଁକିନା ସେ ମୁଁ ପ୍ରଥମେ ଯାଇଥିଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ, ମୋର ଯେଉଁ ସାର୍ଟିଫିକେଟ୍ ଥିଲା ତାକୁ ମୁଁ କ୍ଲୋଜ୍ କରିବା ପାଇଁ ଯାଇଥିଲି, ଯେଉଁଟାକି ମୁଁ 4 ମାସ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲି। ଏଇଟା ଯେ 4 ମାସ ଆଗରୁ ଏଇଟା କ୍ଲୋଜ୍ କରିସାରିଲା ପରେ ସେମାନେ ମୋତେ କହିଲେ, ତୁମେ ଏବେ ଘରେ ବସିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କରିପାରିବ। ମୁଁ ତାପରେ ଆସିକି ଏଇଟା କରିଥିଲି। କଲା ପରେ ତାପରେ ଏଇଟାର ମୋତେ ମିଳିଯାଇଥିଲା ଅରିଜିନାଲ୍। ତାପରେ ଏଇଟା ମୁଁ ମେନ୍ ପଏଣ୍ଟ ଆପଣଙ୍କୁ ବତାଉଛି। ଏଇଠି ଦେଖନ୍ତୁ, ପୂର୍ବରୁ ଆସୁଥିବା ସାର୍ଟିଫିକେଟ୍, ପୂର୍ବରୁ ଯେଉଁ X10 identity card ଆସୁଥିଲା, ଏବେ ଯେଉଁ X10 identity card ଆସୁଛି, ତା ଭିତରେ ଡିଫରେଣ୍ଟ କ'ଣ ଅଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଫାଷ୍ଟ ପୂର୍ବରୁ ଏଇଟା ଆସୁଥିଲା। ଏଥିରେ କ'ଣ ଆସୁଥିଲା? ଏଥିରେ ଜଣେ ଆପ୍ଲିକାଣ୍ଟର ସିଗ୍ନେଚର ଦେବା ପାଇଁ ଦେଲା। ଦେଖନ୍ତୁ, ସିଗ୍ନେଚର ଆପ୍ଲିକାଣ୍ଟ, ତା ସହିତ ଏଠି ଆସୁଥିଲା କ'ଣ? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସର୍ଭିସ୍, ତାର ଷ୍ଟାମ୍ପ ବି ଲାଗିବ, ତାର ସିଗ୍ନେଚର ଲାଗିବ। ସିଗ୍ନେଚର ଆଣ୍ଡ ଷ୍ଟାମ୍ପ ଲାଗିଲା ପରେ ସେଟା ଅଫିସିଆଲି ଆପ୍ରୁଭ୍ ହେଲା ବୋଲି ଆପଣ ଜାଣିପାରିଲେ, ୟା ଫିର ଆପଣଙ୍କ ଅଫିସିଆଲି ଏଇ ଆଇଟା ଆପ୍ରୁଭ୍ ହେଇଗଲା ଆପଣଙ୍କର। ବଟ୍ ବର୍ତ୍ତମାନ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଟା ଶୋ କରିବ, ଯେଉଁଟାକି "This is a computer generated certificate, no signature required." ଏଇଟା ଶୋ କରିବ। ଏଥିରେ ଅଫିସିଆଲି କୌଣସି ଏମ୍ପ୍ଲୟମେଣ୍ଟର ଏମ୍ପ୍ଲୟର ୟା ଫିର କୌଣସି ଅଫିସରର କୌଣସି ସିଗ୍ନେଚର ଦରକାର ନାହିଁ, ଯେଉଁଟାକି ସବୁ ସର୍ଭିସ୍ ପାଇଁ ଆପ୍ରୁଭ୍ଡ। ତ ଗାଇଜ୍, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ଯଦି ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି, ଯଦି ସଲ୍ୟୁସନ୍, ସରି, ସଲ୍ୟୁସନ୍ ବତେଇଦେବି। ତ ବର୍ତ୍ତମାନ ପାଇଁ ଏଇଠି ଭିଡ଼ିଓକୁ ରଖୁଛି। ସେତେ ପର୍ଯ୍ୟନ୍ତ ହାଏ ହାଏ, ବାଏ ବାଏ, ଓକେ।